केजीएफ 2 ର ସଫଳତା ପରେ ୟସ୍ ଏବେ ପ୍ୟାନ୍ ଇଣ୍ଡିଆ ଷ୍ଟାର ହୋଇଯାଇଛନ୍ତି। ୟସ୍ଙ୍କ ଫ୍ୟାନ୍ ମାନେ ଏହାର ତୃତୀୟ ପାର୍ଟକୁ ଅପେକ୍ଷା କରିଛନ୍ତି, କିନ୍ତୁ ଏଥିପାଇଁ ଫ୍ୟାନ୍ଙ୍କୁ ବେଶି ସମୟ ଅପେକ୍ଷା କରିବାକୁ ପଡ଼ିବ, କାରଣ କେଜିଏଫ୍ 3 2025ରେ ରିଲିଜ୍ ହେବ ବୋଲି ଜଣାପଡ଼ିଛି। କେଜିଏଫ୍ 3ର ପ୍ରଡ୍ୟୁସର ବିଜୟ କିରେଗାଣ୍ଡୁରଙ୍କ କହିବା ଅନୁଯାୟୀ କେଜିଏଫ୍ 3 2025ରେ ମୁକ୍ତିଲାଭ କରିବ, ନଚେତ 2027 ବି ହୋଇପାରେ। କାରଣ ଏହାର ଡାଇରେକ୍ଟର ପ୍ରଶାନ୍ତ ନୀଲ ଏବେ ପ୍ରଭାସଙ୍କ ଅଭିନୀତ ସାଲାର ମୁଭିରେ ବ୍ୟସ୍ତ ଅଛନ୍ତି। ସାଲାର ମୁଭି ସେପ୍ଟେମ୍ବର 28, 2023ରେ ରିଲିଜ୍ ହେବ। ସାଲାର ମୁଭି ପରେ ଜୁନିୟର ଏନ୍ଟିଆର୍ଙ୍କୁ ନେଇ ପ୍ରଶାନ୍ତ ନୀଲ ଆଉ ଗୋଟିଏ ଫିଲ୍ମ ନିର୍ମାଣ କରିବାକୁ ଯାଉଛନ୍ତି। ଏହାପରେ କେଜିଏଫ୍ 3ର ନିର୍ମାଣ ସେ କରିବେ। ତେବେ ସାଲାରରେ ୟସ୍ ଅତିଥି କଳାକାର ଭାବେ ନଜର ଆସିବେ। ପ୍ରକାଶ ଥାଉ କି କେଜିଏଫ୍ 2 ବ୍ଲକ୍ବଷ୍ଟର ହିଟ୍ ସାବ୍ୟସ୍ତ ହୋଇଥିଲା। ଏହା ସାରା ବିଶ୍ୱରେ 1250 କୋଟି ଆୟ କରିଥିଲା। ଗତ ବର୍ଷ ଅନେକ ବଲିଉଡ୍ ଫିଲ୍ମ ବକ୍ସ ଅଫିସରେ ଧମାଲ ମଜାଇଥିଲା। ଏପରିକି ଫିଲ୍ମରୁ କୋଟି କୋଟି ଟଙ୍କା ମଧ୍ୟ କଲେକ୍ସନ୍ କରିଥିଲେ ନିର୍ମାତା। ଏହି ଫିଲ୍ମ ବଲିଉଡ୍ର ଏକାଧିକ ଫିଲ୍ମର ରେକର୍ଡ ଭାଙ୍ଗିଥିଲା। କେଜିଏଫ୍ର ପ୍ରଥମ ଏବଂ ଦ୍ୱିତୀୟ ଭାଗ ଜବରଦସ୍ତ ଥିଲା। ଫ୍ୟାନ୍ମାନେ ଢେର ସାରା ଭଲପାଇବା ଦେଇଥିଲେ ଏହି ଫିଲ୍ମକୁ। ଫିଲ୍ମର ପ୍ରତି ଡାଇଲଗ୍ ଏବଂ ସ୍କ୍ରିନ୍ ପ୍ଲେ ଜବରଦସ୍ତ ଥିଲା। ଫିଲ୍ମରେ ସମସ୍ତଙ୍କ ରୋଲ୍କୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଏହି ଫିଲ୍ମର ଏତେ କ୍ରେଜ୍ ଥିଲା ଯେ ଫ୍ୟାନ୍ମାନେ ଏହାର ତୃତୀୟ ଭାଗକୁ ଅପେକ୍ଷା କରି ରହିଛନ୍ତି। ତେବେ ଫିଲ୍ମ କେବେ ଆସିବ? ଡେରିରେ ଆସୁଥିବାରୁ ଫ୍ୟାନ୍ମାନେ ଏହି ଖବର ଶୁଣିକି ନିରାଶ ହୋଇଛନ୍ତି, କିନ୍ତୁ ଯେବେ ବି ଆସିବ ଏହି ଫିଲ୍ମ ପୁଣି ରେକର୍ଡ କରିବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।